ଜାହାଜ ଏପଟେ ଯିବା ଆସିବା ସମୁଦ୍ରରେ ଯାଆନ୍ତି ଆଜ୍ଞା, ତାଙ୍କର ଅଟୋମେଟିକ୍ ବର୍ତ୍ତମାନ ଜାହାଜ ଏଇ ଜାଗାକୁ ଆସିଥିବେ ବିଶ୍ରାମ କରିବା ଭିତରେ ବର୍ତ୍ତମାନ ଅଟକି ଯିବା ଆଉ ଚାଲିବନି। ସିଏ କୌଣସି ଗୋଟେ ଦୈବ ଶକ୍ତି ତାଙ୍କୁ ଗୋଟେ ହେଲା ଯେ ବର୍ତ୍ତମାନ ଏଠାରେ ମୁଁ ଅଛି, ଅପୂଜା ହେଇକିରି ମୋର ଗୋଟେ ମନ୍ଦିର ପାଇଁ କିଛି ପଥର ଆଣି ଏ ଜାଗାରେ ଗଦା କରନ୍ତୁ। ଆମର ସର୍ବମଙ୍ଗଳା ସ୍ତୁତି ଯେଉଁ ଘରେ ଘରେ ସମସ୍ତେ ପଢ଼ୁଛନ୍ତି, ସେ ସର୍ବମଙ୍ଗଳା ସ୍ତୁତିରେ ଆଜ୍ଞା ଗୋଟେ ପଦ ଅଛି, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁ ଥାଏ। ସେଇ ପଦଟା ଆଜ୍ଞା ଏଠି ମାଆ ପାଖରେ ଏଇଟା মানে আপনার কোচ নীলচক্র দেখা যায় আজ্ঞা। ভিউর্স দেখুম সে গোটে সাবধান জনাইবে এটি জায়গা সুন্দর আপনার আসন্তু বুলন্তু সব করতে যাঁতু, কিন্তু নই যে অছি তাকে ছোট ভাবি কি কেবে সেটি গাধেবাকে যাঁতু নি। ওর নিজ ভাই জনে 22 বর্ষে এই নইরে হি গাধাইকে তাঁর ডেতে যাই পাঁচ কারেন্ট বহু ছোট দেখা বহু ছোট দেখা কিন্তু তার কারেন্ট অছি ভিতরে জনা পড়ুনি, বহু জোর কারেন্ট অছি। হ্যালো ফ্রেন্ডস, ওয়েলকম ব্যাক টু মাই চ্যানেল। তো বর্তমান মু অছি বালি হরচণ্ডী মন্দির পাখে, আর যেটা আসছে পুরী জেলায়। তো পুরী ঠার ডিষ্টান্স অছি মাত্র 22 কিলোমিটার। আপন যদি পুরীকে বুলিয়া পাই আসছন্তি তো নিশ্চয় ঠিক আসন্তু বুলিয়া পাই, বহুতই গড়ে সুন্দর জায়গা। তো চলন্ত বুলি দেখিবা সম্পূর্ণ জায়গাকু। বালিহরচণ্ডী এখন হচ্ছে 6 কিলোমিটার, তো ভুবনেশ্বর ডিস্টান্স হলানি পাখাপাখি 80 কিলোমিটার। পটনায়ক বৈষয়িক শিক্ষানুষ্ঠান মূর্ত ব্রহ্মগিরি, এই জায়গাটা বালি ফুল হল এ সাইড খালি বালি দেখা হচ্ছে। আখপাখে কোটি আছে মাঙ্কর মন্দির, ওকে আমরা আসি পৌঁছি গলু বোধ হয়। হ্যাঁ আসি তো এটি পৌঁছি গলু বালি হরচণ্ডী, গাড়ি পার্কিং পাই অছি আর পিকনিক পাই বি অছি। ওকে তো বর্তমান বেশি লোক নাহান্তি, পচাউটলি সে কুলে রজ আসছি, রজ বেলকু এটি লোক বহুত আসযান্তি। এবে রজকু আসিবে লোক, রজ পাখা রজ আসলাগা মানে প্রবল মানে লোক হবে, রজরু লোক স্টার্ট হবে বুলা বুলি। ও ও 2 বছর আসি নাহান্তি লোক, আসি নাহান্তি। হ্যাঁ 2 বছর নেই কি এসালে প্রবল লোক হবে, প্রবল লোক হবে নাই যাত্রা গীত নাট সব। এটা কি দোকান আছে গোটে, ও তুমি ভড়া দৌছ কি পিকনিক পাই, কেতে কোন সব ভড়া নৌছ, কেতে লোক হিসাবে আউ মিউজিক বি দৌছ সাউন্ড বি দৌছ। এ সাইডে অছি পিকনিক পিন্ডি গুড়া হলা, বড়িয়া ডিজাইন লে অছি, মু ভাবিলি বোধে সামনে খালি অছি, একচুয়ালি এই পটে অধিক পিন্ডি অছি, এইভাবে সব পিন্ডি অছি হলা, কিন্তু সবুটা খরার অছি। সে সাইডে পাখাপাখি 10টা খণ্ড পিণ্ডি অছি, এটি এবার কিছু দেখা হচ্ছে, মুটি জস্ট খালি বুলিকি পলে আসছি, পানি ব্যবস্থা দেখা কেমতি কোন অছি, অলিয়া তো বহুত জোর হইছি, বহুত অপরিষ্কার। এপটকু আহুরি বহুত বড় বড় পিণ্ডি দেখা হচ্ছে, সে সাইডে টিউবওয়েল অছি দুটা। এটি গোটে দোকান যেটি বাসন সাউন্ড শতরঞ্জি সব কিছু, ওড়িশা ইন্ডিয়াস বেস্ট কেপ্ট সিক্রেট বালি হরচণ্ডী। ওকে দি সাইডে দুটা সিংহ অছন্তি, এপটে অছি মুখ্য মন্দির। অননা প্রণাম, অননা টিকে মন্দির বিষয়ে মতে কহিবে টিকে। মো না হচ্ছে চন্দ্রশেখর পূজারি, এ হচ্ছেন আপন যে জায়গায় ঠিয়া হয়েছেন, এ পীঠ হচ্ছে মা বালিহরচণ্ডী পীঠ আজ্ঞা। মন্দির বহু দিনর পুরোনা মন্দির, জগন্নাথ মন্দির সাংর মন্দির, আমি কৌশি কিংবদন্তী কিছু শুনে জাণিক সে জিনিসটা কহুছি আপনার স্পট সে কথা কইপারু। অষ্টভুজা রত্রবালা দধতি ভূষণ নিত্যং রক্তভূষ্র পদ্মবাসী কাতি খড়গেঞ্চ খরপর সাপ সর ধনুযক্ষে ষোড়ঞ্চ মহিষামুখী নির্ভীনা সর্বহস্তি না মহিষাসুর নির্মর্দিনী ভীমযোগ মহিনিশ্চ দেবী সর্বদ সিধিবা দক্ষপাদিষ্ঠা দেবী মহিষাসুর নির্মর্দিনী। এ হচ্ছেন অষ্টভুজা মা, এই জায়গায় অপূজা হয়েকি মা রহিলে, ইয়ে অশ্বস্থ গছ মূলের মা রহুলে। এ রাস্তা গোটে লা গঞ্জামর পুরী পর্যন্ত রাস্তা লা চালা, সে রাস্তায় সবুবে ব্যবসায়ী মানে কাপেটি ব্যবসায়ী
ମାଛ ବ୍ୟବସାୟୀ ଯେକୌଣସି ଜିନିଷ ସବୁ ଯାଆନ୍ତି ପୁରୀଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ବେପାର କରିବା ପାଇଁ ଚାଲିକରି ପାଦରେ ଯିବା ଆସିବା କରନ୍ତି। ଏ ଯେଉଁ ପୀଠ ଏ ଜାଗାରେ ଏଇ ଯେଉଁ ତେନ୍ତୁଳି ବଣ ଦେଖୁଛନ୍ତି ଆପଣମାନେ, ଏ ଜାଗାରେ ରହି ବ୍ରହ୍ମପୁରିଆ ଲୋକ ସବୁବେଳେ ପ୍ରାୟ ଟାଇମ୍ ଖଟା ଖାଆନ୍ତି। ସେ ଖଟା ପଡ଼ି ଏଇ ଜଙ୍ଗଲରେ ବର୍ତ୍ତମାନ ଏଠି କଇଁଆ ଗଛ ହେବା ପାଇଁ ଯାଇଛି। ବେପାରୀ ଯେତେବେଳେ ଯାଆନ୍ତି ଏଠି ଶୁଦ୍ଧ ଶୌଚ ହୋଇକରି ଏଠି ବିଶ୍ରାମ କରି ଯାଆନ୍ତି। ଇଏ ଗୋଟେ ଘାଟ, ଇଏ ହେଉଛି ଗୋଟେ ସାତପଡ଼ା ଘାଟ, ଗୋଟେ ନରସିଂହପାଟଣା ଘାଟ, ଗୋଟେ ହେଲା ମାଣିକପାଟଣା ଘାଟ, ଗୋଟେ ହେଲା ଆମର ମଙ୍ଗଳା ଘାଟ। ଏଇ ଘାଟ ଦେଇକରି ଲୋକମାନେ ସେତେବେଳେ ଯିବା ଆସିବା କରନ୍ତି, ନଦୀ ଡଙ୍ଗାରେ ପାରି ହୁଅନ୍ତି। ସେ ସମୟରେ ଏ ଜାଗାରେ ଆସି ଯେତେବେଳେ ବେପାରୀମାନେ ବିଶ୍ରାମ କରନ୍ତି, ବିଶ୍ରାମ କରିବା ସମୟରେ ମାଆ ହରଚଣୀ ଠାକୁରାଣୀ ଗୋଟେ ଯୌବନ ଝିଅ ହୋଇ ତାଙ୍କ ପାଖରୁ କିଛି କାହାଠୁ କିଏ ପାଟ ପିନ୍ଧୁଥିବ ପାଟ ନେଇଯିବ, କିଏ ମାଛ ବେପାର କରୁଥିବ ମାଛ ନେଇଯିବ, କିଏ ଶଙ୍ଖା ବେପାର କରୁଥିବ ଶଙ୍ଖା ନେଇଯିବ। ବାର ବାର ଏମିତି କଥା କରିବା ଭିତରେ ଲୋକ ପଚାରିଲେ, ମାଆ ତୁମେ ଜିନିଷ ନେଉଛ ପଇସା ଦରୁ ନା, ମୋର ବାପା ହେଉଛନ୍ତି ଗଜପତି ରାମଚନ୍ଦ୍ର ଦେବ ପୁରୀରେ, ତୁମେ ଯିବ ତାଙ୍କଠାରୁ ପଇସା ନେଇଯିବ। ବୁଢ଼ା ସେଇଠୁ ତାଙ୍କ ସାଙ୍ଗରେ ଚାଲି ଚାଲି ସେ ବୁଢ଼ା ଯେତେବେଳେ ଯାଇକରି ପହଞ୍ଚିଲା, କହିଲା ଆଜ୍ଞା ଆପଣଙ୍କର ଝିଅଟି ବର୍ତ୍ତମାନ ଏମିତି ଶାଢ଼ୀ ପିନ୍ଧିଲା, ମୋତେ ପଇସା ମାଗିବାରୁ କହିଲା ବାପା ଦେବେ ବୋଲି ମୁଁ ଆପଣଙ୍କ ପାଖକୁ ଆସିଛି। ନା ରେ, ଏମିତି ବହୁତ ଲୋକ ବହୁତ କଥା କହୁଛନ୍ତି, ତୁ ଯଦି ମୋର ସେ ଝିଅକୁ ସେ ଜାଗାରେ ଦେଖେଇଦେବୁ ତେବେ ତୋ ପାଉଣା ତୁ ପାଇବୁ। ରଜା ବୁଝାମଣା ଆଜ୍ଞା, କନ୍ଧ ବୁଝାମଣା ରଜା ସେଇଠୁ ଏ କଥା ସିନା ଭାବିକରି ଘୋଡ଼ାରେ ଆସିଲେ। ବୁଢ଼ା ସେଇଠୁ ମନରେ ଚିନ୍ତା କରି ଏ ରାସ୍ତାରେ ଆସି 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 ଏ ଜାଗାରେ ଆସି, ମାଆ ତୁ କିଏ କେଉଁଠୁ କ'ଣ ଭଲ ମନ୍ଦ ହେଉଛୁ, ଯଦି ମୋତେ ଦେଖା ନଦେବୁ ତେବେ ମୋ ବେକ କାଟ ହେବ। ସେ ସମୟରେ ଆସି ଏ ଜାଗାରେ ପହଞ୍ଚିବା ଭିତରେ ଏ ଜାଗାରେ ବର୍ତ୍ତମାନ ମାଆ ଉପସ୍ଥିତ ହୋଇକି ଦେଖାଦେଲେ। ସେ ଦିନଠାରୁ ମୂର୍ତ୍ତି ରୂପରେ 362 ଏକର ସମ୍ପତ୍ତି ବର୍ତ୍ତମାନ ମାଆଙ୍କ ନାଁରେ ଖଞ୍ଜା ହେଲା। ଏଠି ରାଜା କରିଦେଲେ। ଜାହାଜ ଏପଟେ ଯିବା ଆସିବା ସମୁଦ୍ରରେ ଯାଆନ୍ତି, ତାଙ୍କର ଅଟୋମେଟିକ ବର୍ତ୍ତମାନ ଜାହାଜ ଏଇ ଜାଗାକୁ ଆସିଥିବେ ବିଶ୍ରାମ କରିବା ଭିତରେ ବର୍ତ୍ତମାନ ଅଟକି ଯିବା ଆଉ ଚାଲିବନି। ସିଏ କୌଣସି ଗୋଟେ ଦୈବ ଶକ୍ତି ତାଙ୍କୁ ଗୋଟେ ହେଲା ଯେ ବର୍ତ୍ତମାନ ଏଠାରେ ମୁଁ ଅଛି ଅପୂଜା ହେଇକିରି, ମୋର ଗୋଟେ ମନ୍ଦିର ପାଇଁ କିଛି ପଥର ଆଣି ଏ ଜାଗାରେ ଗଦା କରନ୍ତୁ। ଆଜ୍ଞା ହେବା ପରେ ଏମିତିକା ଜିନିଷ ଆସ୍ତେ ଆସ୍ତେ ସବୁ ବଢ଼ି ଚାଲିଲା। 362 ଏକର ସମ୍ପତ୍ତି ରାଜା ଖଞ୍ଜିଦେଲେ। ମାଳି ମହାପାତ୍ର ଜଣେ ବ୍ରାହ୍ମଣ ଜଣେ ସେବା ଉପରେ ଯେ ଉପସ୍ଥିତ କରିଦେଲେ, ସେଇ ଦିନଠାରୁ ବର୍ତ୍ତମାନ ସେବା ପୂଜା ଭଲମନ୍ଦ ସକାଳୁ ମାଆ ଯେକୌଣସି ଜିନିଷ ଚୁଆ ସିନ୍ଦୁର କପୁର ଜାଇଫଳ ଅଗରୁ ଏ ସବୁ ଜିନିଷ ପ୍ରତ୍ୟେକ ଦୈନିକ ଦିନ ମାଆ ଗୋଟେ ନେଇକି ମାଜଣା ହେଇକିରି ଗାଧୁଆ ହେବ। ଫଳ କୋଳି କମଳା ସେଉ ନଡ଼ିଆ ଚୁଡ଼ା ଭଜା ଇଏ ପଡ଼ିକିରି ଗୋଟେ ବାଳ ଭୋଗ ହେବ। ଇଏ ସରିଲା ପରେ ଦୁଇ ପର 12 ଗୋଟା କେସରେ ମାଛ ପୋଡ଼ା ଭଳି ମାଛ ବି ଦେଉଛି, ମାଛ ବେସର ଅନ୍ନ ଡାଲି କ୍ଷୀରି ଇଏ ସରିଲା ପରେ ଦିଅଁ ପୌଢ଼ ହେବେ। 4-5 ପୁଣି କାକରା ଭୋଗ ହେବ, ଦିଅଁ ଯେଉଁ ଇଏ ବେଶ ହେଇଥିବେ ଉଲାଗି ହେବେ। ତାପରେ ପୁରୀ ଠାରୁ ଦୈନିକ ଦିନ ଜଗନ୍ନାଥଙ୍କର ମାଳ ମହାପ୍ରସାଦ ଆସିବ। ମାଆ ଏଠାରେ ସରିଲା ପରେ ସଂକୁଳିତ ଦୈନିକ ଦିନ ଏଠି ମାଆଙ୍କ ବଡ଼ ପର୍ବ କ'ଣ? ଏଇ ରଜ ପର୍ବ। ପିକନିକ୍ ସମୟରେ ତ ଆଜ୍ଞା ଡିସେମ୍ବର ମାସ ଠାରୁ ଯେ ପୁରା ଗଲା ବେଳେ ମାର୍ଚ୍ଚ ମାସ ଲାଷ୍ଟ ପର୍ଯ୍ୟନ୍ତ ଆଉ ଦୈନିକ ଦିନ 50-100-200 ଗାଡ଼ି ଏଇ ଜାଗାରେ ଏନି ଟାଇମ୍। ଆଜ୍ଞା ଏଟା ପୁରୀରୁ କେତେ ଡିଷ୍ଟାନ୍ସ କ'ଣ ଅଛି? ଏଇଟା ଆଜ୍ଞା ପୁରୀରୁ 22 ଅଛି। 64 ଦିନ ମାଆଙ୍କ ପାଖରେ ଆମିଷ ଭୋଗ ହେଉଛି ନାଇଁ, ଯଥା ଶିବରାତ୍ରି ଦିନ ବି ସର୍ବମଙ୍ଗଳା ସ୍ତୁତି ଯେଉଁ ଘରେ ଘରେ ସମସ୍ତେ ପଢୁଛନ୍ତି, ସେ ସର୍ବମଙ୍ଗଳା ସ୍ତୁତିରେ ଆଜ୍ଞା ଗୋଟେ ପଦ ଅଛି, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁ ଥାଏ। ସେଇ ପଦଟା ଆଜ୍ଞା ଏଠି ମାଆ ପାଖରେ ଏଇଟା ମାନେ ଏଇଠୁ ଆପଣ କହୁଛନ୍ତି ନୀଳଚକ୍ର ଦେଖାଯାଉ? ଆଜ୍ଞା ଏଇଠି ଆପଣ ଦେଖିଲେ ଏଇ ସଳକ ଆପଣ ନୀଳଚକ୍ରକୁ ବି ଦେଖିପାରିବେ। ଏବେ ଗଛ ପଛେଇଛି ବୋଲି ଆପଣ? ଗଛ ନାହିଁ ଆଜ୍ଞା, ସେ ରାସ୍ତା ବି ସେ ମନକୁ କେମିତି ମା ମହିମାରେ ସେ ପୁରା ପରିଷ୍କାର ଦେଖାଯାଉଛି। ଦେଖାଯାଉଛି ଆଜ୍ଞା, ଏଇଟା ଖରା ଯୋଗୁଁ ଏଇଟା ଟିକେ ଏବେ ଦେଖାଯାଉନି, ଆଉ 3-4 ପରେ ଆଜ୍ଞା ପୁରା ପରିଷ୍କାର ଆପଣ ନୀଳଚକ୍ର ଦର୍ଶନ କରିପାରିବେ। କେମିତି? ସେ ତ ମାର ମହିମା, ପ୍ରଭୁଙ୍କର ଇଚ୍ଛା ଆଉ। ଆଦର୍ଶ ବିଦ୍ୟାଳୟ ଛୁଆ ତମେ ଦେଖ ଚ୍ୟାନେଲ, ହଉ ସମସ୍ତଙ୍କୁ କହିଦେବ। ଦେଖିଛନ୍ତି ଏ ସାଇଡ଼୍ରେ ତଳକୁ ଯାଉଛି, ଦେଖିବା ତଳେ ତ ନଈ ଦେଖାହେଉଛି, ଆଉ ସେଇ ଯେଉଁ ଜାଗାରୁ ସମୁଦ୍ର ଆକ୍ଚୁଆଲି ଦେଖାଯାଏ। ଆଉ ସେ ଯେଉଁ ସାମ୍ନାରେ ଝାଉଁବଣ ଦେଖାହେଉଛି ଦୂରରେ, ତାପରେ ସମୁଦ୍ର ଅଛି। ଯେମିତି କହିଲେ ଆପଣଙ୍କୁ ସେପଟେ ଦେଖାଯାଏ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଦେଖାଲା ମାନେ ଏପଟେ ସମୁଦ୍ର ବି ଦେଖାଯିବ। ତ ଏଠି ସବୁ ଠିକ୍ଠାକ୍ ଅଛି କିନ୍ତୁ ବହୁତ ଅପରିଷ୍କାର ହେଲା। ତ ନନା ଯେମିତି କହୁଥିଲେ ଡିସେମ୍ବର ଆଡ଼କୁ ଏଠି ବହୁତ ଲୋକ ପଳାଇ ଆସନ୍ତି ପିକନିକ୍ କରିବା ପାଇଁ, ଆଉ ଏଠି ପିକନିକ୍ ବ୍ୟବସ୍ଥା ବି ବହୁତ ବଢ଼ିଆସେ କରାହେଇଛି, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ଟିକିଏ ଧ୍ୟାନ ରଖିବା ଦରକାର ଏଠି ଜାଗାର ପରିଷ୍କାରକୁ ନେଇକି। ସେପଟେ ବିଭୂତ ତ ଅଛନ୍ତି, ମେ ବି ଡ୍ରୋନ୍ ଉଡ଼ାଉଛନ୍ତି ସେ ସାଇଡ଼୍ରେ, ମୁଁ ଦେଖୁଛି ନଈ ଅଳ୍ପ ବାଟ ରହିଲାଠୁ। ତ ମାଆଙ୍କ ବିଷୟରେ ତ ବହୁତ ବଢ଼ିଆ କାହାଣୀ ଗୋଟେ ନନା କହିଲେ। ଏଠି ଦେଖନ୍ତୁ ବହୁତ ବାଲି ଅଛି, ମେ ବି ସେଥିପାଇଁ ବାଲି ହରଚଣ୍ଡୀ ନାଁ ହେଇଛି।
ଓକେ, ସାମ୍ନାରେ ଅଛି ନଦୀ, ସେପଟେ ଡଙ୍ଗା ବି ଅଛି। ମୋତେ ଡଙ୍ଗା ସାଉଣ୍ଡ ଶୁଭୁଥିଲା, ମେ ବି ଏଠି ମାଛ ଧରିବା ପାଇଁ ୟୁଜ୍ କରାହେଉଛି ଡଙ୍ଗାକୁ। ଓକେ, ସେ ସାଇଡ଼୍ରେ ସମୁଦ୍ରର ଗର୍ଜନ ପୁରା ଶୁଭୁଛି, ଏତେ ଜୋରରେ ଶୁଭୁଛି କହିବାର ନାହିଁ, ବହୁତ ଜୋରରେ ଶୁଭୁଛି। ସେ ସାମ୍ନା ଦେଖୁଛନ୍ତି ଉଚ୍ଚା ଭଳିଆ ଅଛି, ତା ସେପଟେ ଅଛି ସମୁଦ୍ର। ତ ଆମେ ଏଠୁ ବର୍ତ୍ତମାନ ବାହାରିଲୁ, ଜାଗା ବହୁତ ବଢ଼ିଆ ଅଛି, ପିକ୍ନିକ୍ ସୁବିଧା ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଅଛି। ତେନ୍ତୁଳି ବଣ ଯେଉଁ କହୁଥିଲେ ନନା, ଦେଖନ୍ତୁ ଏ ସାଇଡ଼୍ରେ ପୁରା ଫୁଲ୍ ଅଛି ତେନ୍ତୁଳି ଗଛ, ତେନ୍ତୁଳି ଗଛ ଭିତରେ ମାଆ ଅଛନ୍ତି। ଆମେ ପୁରା ମନ୍ଦିର ବୁଲିକି ଆସିଲୁଣି, ବହୁତ ହି ବଢ଼ିଆ ଅଛି ମନ୍ଦିର, ପିକ୍ନିକ୍ ପାଇଁ ଖାସ୍ କରି ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଇତିହାସ ତ କହିବନି, ଯେଉଁ ଲୋକ କଥା ଅଛି, ବହୁତ ହି ବଢ଼ିଆ ଅଛି। ଆଉ ସବୁଠୁ ମୋତେ ଭଲ ଲାଗିଲା ଏଇ ଯେଉଁ ଜାଗାରୁ ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେ, ତୁଳସୀ ଗଛ ଚୂଣା ଅଛି ତା ମୂଳରୁ, ନଦୀ କଡ଼ରେ ପୁରା ଅଛି, ଏଠୁ ସମୁଦ୍ର ଗର୍ଜନ ବି ଶୁଭୁଛି। ବହୁତ ବଢ଼ିଆ ଲାଗିଲା ଏ ଜାଗାଟା, ପୁରା ଟପ୍ରେ ଅଛି ମନ୍ଦିର, ମନ୍ଦିର ତଳକୁ ଆପଣ ଦେଖିବେ ପୁରା ଡାଉନ୍ ଭ୍ୟୁରେ ନଈଟା ଦେଖାହେଉଛି, ଝାଉଁବଣ ବହୁତ ସୁନ୍ଦର ଲାଗୁଛି ନଈଟା। ଜାଗାକୁ ନେଇ ଗୋଟେ ମେମୋରି କହିବି କି, ଯେତେ ଭିୟର୍ସ ଦେଖୁଛନ୍ତି ସେମାନଙ୍କୁ ଗୋଟେ ସାବଧାନ ମୁଁ ଜଣେଇବି, ଏଠି ଜାଗା ସୁନ୍ଦର, ଆପଣ ଆସନ୍ତୁ, ବୁଲନ୍ତୁ, ସବୁ କରନ୍ତୁ, ଯାଆନ୍ତୁ, କିନ୍ତୁ ନଈ ଯେଉଁ ଅଛି ତାକୁ ଛୋଟ ଭାବିକି କେବେ ସେଠି ଗାଧେଇବାକୁ ଯାଆନ୍ତୁନି। ତମ ଗୋଟେ ଇନ୍ସିଡେଣ୍ଟ କ'ଣ କହୁଛି? ଇନ୍ସିଡେଣ୍ଟ ହେଇଥିଲା, ମୋର ନିଜ ଭାଇ ଜଣେ 22 ବର୍ଷରେ ଏଇ ନଈରେ ହିଁ ଗାଧେଇକି ତାଙ୍କର ଡେଥ ହେଇଯାଇଥିଲା, ପାଣିରେ କରେଣ୍ଟ ବହୁତ ଛୋଟ ଦେଖାଉଛି, ବହୁତ ଛୋଟ ଦେଖାଉଛି, କିନ୍ତୁ ତାର କରେଣ୍ଟ ଅଛି ଭିତରେ ଜଣାପଡ଼ୁନି, ବହୁତ ଜୋର କରେଣ୍ଟ ଅଛି। ତ ସେଠିକି ସମସ୍ତେ ମନା କରିବି, ଏଠି କେବେ ବି ଗାଧେଇବାକୁ ଯାଆନ୍ତୁନି, ଦୂରରୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜାଗାକୁ ଆଉ ଯାଆନ୍ତୁ। ଆମେ ଦୁଇଜଣ ବ୍ଲଗ୍ କରୁଛୁ ଏ ଜାଗାରେ, ତା ଚ୍ୟାନେଲକୁ ନିହାତି ଯାଇ ଚେକ୍ ଆଉଟ୍ କରିଦେବ, ଚ୍ୟାନେଲ ନାଁଟା ଟିକେ କହିଦେଉଥିଲେ, ବିଭୁଦତ୍ତ ନାୟକ, ବିଭୁଦତ୍ତ BIVHUDATTA ସ୍ପେସ୍ NAIK। ତ ଅଲ୍ ଓଭର ମୋତେ ଜାଗା ବହୁତ ପସନ୍ଦ ଆସିଲା, ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚୟକୁ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ, ଆଉ ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ।